ହକି ବିଶ୍ୱକପ୍ ପ୍ରସ୍ତୁତି ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମର ବଡ଼ ବୈଠକ। ବୈଠକରେ ଭୁବନେଶ୍ୱର 67 କର୍ପୋରେଟରଙ୍କ ସହ ମେୟର ସୁଲୋଚନା ଦାସ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ସହରକୁ ସୁନ୍ଦର ସବୁଜ କରିବା ପାଇଁ ବିଏମ୍ସି ଚଳାଇଛି ଅଭିଯାନ, କିନ୍ତୁ ଏ ମଧ୍ୟରେ ଉଠା ଦୋକାନୀଙ୍କ ପେଟକୁ ବିଏମ୍ସିର ଲାତମରାକୁ ନାପସନ୍ଦ କରିଛନ୍ତି ସାଂସଦ। ମାନବିକତା ସହ ବିଏମ୍ସି ପ୍ରଶାସନ କାର୍ଯ୍ୟ କରିବା ସହ ବିନା ଥଇଥାନରେ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ଶୋଭନୀୟ ନୁହେଁ ବୋଲି ସେ କହିଛନ୍ତି। ଏହାଛଡ଼ା ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ କରିବା ସହ ଉନ୍ନତିମୂଳକ କାର୍ଯ୍ୟ ପାଇଁ ରାଜଧାନୀରେ ଏୟାର କଣ୍ଡିସନ ହାଟ ପ୍ରତିଷ୍ଠା କରାଯାଉ, ଡ୍ରେନେଜ୍ ସମସ୍ୟା ସହ ସ୍ୱତନ୍ତ୍ର ସିଟିଜେନ୍ ଚାପ୍ଟର ଭଳି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସୌନ୍ଦର୍ଯ୍ୟକରଣ ସମସ୍ତେ ଚାହୁଁଛନ୍ତି, ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆଗ ଥଇଥାନ ଯୋଜନା କରାଯାଉ, ଆଗ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଉଛି ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ତାପରେ ଦୋକାନ ଭଙ୍ଗା ଯାଉ। ଦ୍ୱିତୀୟ କଥା, ଆମ ଭୁବନେଶ୍ୱରରେ ଗୋଟିଏ ଭଲ ଏୟାର କଣ୍ଡିସନ ହାଟ ହଉ, ବଜାର ହଉ, ଯେଉଁଥିରେ କି ଭେଜିଟେରିଆନ୍ ଆଉ ନନ୍ ଭେଜିଟେରିଆନ୍, ମାଂସାହାରୀ ଆଉ ଶାକାହାରୀ ଜିନିଷ ବିକ୍ରି ହଉ। ବିଭିନ୍ନ ସହରରେ ଗୋଟେ ଏୟାର କଣ୍ଡିସନ ବଡ଼ ମାର୍କେଟ ରହିଛି, କିନ୍ତୁ ଆମ ଭୁବନେଶ୍ୱରରେ ନାହିଁ। ଏହି ଦିଗରେ କାର୍ଯ୍ୟ କରିବା କଥା। ସେପଟେ କେବଳ ହକି ନୁହେଁ, ବିଏମ୍ସି ଟିମ୍ ସବୁବେଳେ ଭୁବନେଶ୍ୱରବାସୀଙ୍କ ସୁବିଧା ପାଇଁ କାମ କରିଛି, ଆଗକୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପାଇଁ ବଡ଼ ପଦକ୍ଷେପ ନେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଲୋଚନା ଦାସ। ସେପଟେ ଭୁବନେଶ୍ୱର ଧୀରେ ଧୀରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଏମ୍ସି କରିଥିବା ଡ୍ରୋନ୍ ଅଭିଯାନ ମଧ୍ୟ ସଠିକ କାମ ଦେଉନାହିଁ ବୋଲି ଅଭିଯୋଗ କରୁଛନ୍ତି ସୁରେଶ ଚନ୍ଦ୍ର ରାଉତରାୟ। ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁଗୁଡ଼ିକ ସବୁ ଅନଗୋଇଂ ଚାଲିଛି, ତାର ସମୀକ୍ଷା କରାଯିବା ସହିତ ହକି ପାଇଁ ଆମର ଯେଉଁ ବିୟୁଟିଫିକେସନ ଡ୍ରାଇଭ ଚାଲିଛି ତାର, ଏବଂ ସାନିଟେସନ ୱାର୍କକୁ ନେଇକି ଆଲୋଚନା କରାଗଲା। ଏଥିସହିତ ଅମର ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022 କର୍ପୋରେସନ ପାସ୍ କଲା, ଏଠୁ କର୍ପୋରେସନରୁ ଯିବ ସରକାରଙ୍କ ପାଖକୁ। ଆମର 3 ଯେଉଁ ବେଗାସ ହୋମ୍ ରହିଛି ସେଥିରେ ଫିଲଅପ୍ ହେଇକି ଆହୁରି ଯେହେତୁ କଞ୍ଜେଷ୍ଟେଡ୍ ହେଇଯାଉଛି, ସେଗୁଡ଼ିକ ବେଶୀ ରହିଯାଉଛନ୍ତି, ତେଣୁ ତାଙ୍କ ଭଲରେ କେମିତି ସେମାନେ ରହିବେ ସେଥିପାଇଁ ଗୋଟେ 200 ବିଶିଷ୍ଟ ବେଗାର୍ସ ହୋମ୍ ହେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା। ଖାଲି ଟିକେ ମଶାମରାକୁ ଆଉ ଟିକେ ଜୋର ଦେଇ ବ୍ରେକ୍ କଲେ ମଶାମରାଟା ଟିକେ କମିଗଲେ, ଡେଙ୍ଗୁଟା କମିଯିବ, ଅନ୍ୟ ରୋଗ କମିଯିବ। ନ ଲିଟ୍ ଆଣ୍ଡ କ୍ଲିନ୍, ଡ୍ରେନ୍ ସଫା, ବ୍ଲିଚିଂ ପଡ଼ୁଛି, ପାଉଡ଼ର ପଡ଼ୁଛି, ମଶାମରା ଗ୍ୟାସ୍ ଦିଆହେଉଛି, ଯେଉଁ ଡ୍ରୋନ୍ ତା ବିଷୟରେ ମୁଁ କାହିଁ କିଛି ଏପର୍ଯ୍ୟନ୍ତ ଭତ୍ତା ପାଉନି, ଚାଲିବ ନା ନ ଚାଲିବ, ଭଲ ହେବ କି ଖରାପ ହେବ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। କେବଳ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ନୁହେଁ, ଡ୍ରେନେଜ୍ ଓ ଅନ୍ୟ ସମସ୍ୟା ଉପରେ କେବେ କାମ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।